ଧରି ନିଅ ଏଇଟା ଗୋଟେ ହାଡ଼, କୁକୁର କଣ କରେ ନା ୟାକୁ ଧରିକି ପାଟିରେ ଚୁବାଏ, ଆଉ କରି ଚୁବାଏ, ତମେ ଦେଖିଥିବ ନା ଏଥିରେ ରକ୍ତ ଅଛି ନା ମାଂସ ଅଛି ନା କଣ ଅଛି, ତାପରେ ବି କୁକୁରକୁ କାମୁଡ଼ିକି ଧରି ବୁଲେ। ଜାଣିଛ ସେ ଏ ହାଡ଼କୁ କାମୁଡ଼ିଲେ ତାକୁ ଟେଷ୍ଟ ଆସେନି, ତାପରେ ବି ସେ କଣ ପାଇଁ କାମୁଡ଼ି ଜାଣିଛ? କଣ ପାଇଁ ନା ଏ ହାଡ଼ର ସ୍ମେଲଟା ତାକୁ ଭଲ ଲାଗେ। ଆଉ ଯଦି ତମେ ତାକୁ ଛଡ଼େଇବାକୁ ଚେଷ୍ଟା କରିବ ତା ପାଖରୁ, ସେ ତମ ଉପରେ ଭୋକିବ, କାମୁଡ଼ିବାକୁ ଚେଷ୍ଟା କରିବ। ସେ କହିବ ନା ଇଏ ମୋ ହାଡ଼, ମୋ ସମ୍ମାନ, ସିଏ କେମିତି ନେଇଯାଉଛି, ବୁଝିପାରିଲ? ତ ଯଦି ତମେ ତାକୁ ପୁଣି ଫେରେଇ ଦବ, ତାକୁ ନବ ଆଉ ଥରେ ସେ ପାଟିରେ ପୁରେଇବ, କାମୁଡ଼ିବ। ସେ ଯେତେବେଳେ କାମୁଡ଼ିବ ତାର କାହିଁକିନା ହାଡ଼ଟା ପୁରା ଷ୍ଟ୍ରଙ୍ଗ, ସେ ଯଦି କାମୁଡ଼ିବ ତା ମୁହଁ ସାରା ପୁରା ବିନ୍ଧିବ ଆଉ ବ୍ଲିଡିଂ ହବ, ରକ୍ତ ବାହାରିବ। ଯୋଉଦ୍ୱାରା କି ତା ରକ୍ତ ଏଇ ହାଡ଼ ଦ୍ୱାରା ଚାରିଆଡ଼େ ଲାଗିବ, ତା ରକ୍ତ ହିଁ ସେ ଚାଟିବ, ଖାଇବ। ତାକୁ ଲାଗେ ଯେ ଏ ହାଡ଼ ଭିତରୁ ରକ୍ତ ବାହାରୁଛି, କିନ୍ତୁ ସେ ଜାଣିପାରେନି ଯେ ତା ନିଜ ରକ୍ତ ହିଁ ହାଡ଼ ଲାଗେ ଆଉ ସେ ରକ୍ତ ହିଁ ସେ ଖାଏ। ଆଉ ସେ ଜାଣିପାରେନି ଯେ ତା ନିଜର ହିଁ କ୍ଷତି ହେଉଛି। ଆଉ ମୁଁ କଣ ବୁଝିବା ପାଇଁ ଚେଷ୍ଟା କରୁଛି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସମସ୍ତଙ୍କ ଲାଇଫରେ ନା କିଛି ବ୍ୟାଡ୍ ହ୍ୟାବିଟ୍ ଆଉ କିଛି ବୁରି ଆଦତ ସମସ୍ତଙ୍କ ଲାଇଫରେ ଥାଏ। ଆଉ ସେମାନେ କଣ କରନ୍ତି ନା, କୁକୁର ଯେମିତି ହାଡ଼କୁ ଜାବୁଡ଼ିକି ଧରିଥାଏ, ସେମାନେ ସେମିତି ତାଙ୍କର ବ୍ୟାଡ୍ ହ୍ୟାବିଟ୍କୁ ଜାବୁଡ଼ିକି ଧରନ୍ତି। ଆଉ ଯଦି କିଏ ବୁଝେଇବ ତାକୁ ଏଇ ଜିନିଷଟା ଭଲ ନୁହଁ, ତାକୁ ସେ କୁକୁର ଭୋକିଲା ବେଳେ ଭୋକିବ। ଦରକାର ନାହିଁ ମତେ ଶୁଣିବା। ଯେମିତି କୁକୁର ରକ୍ତ ତାକୁ ତା ନିଜ ଖୁନ ନିଜେ ପିଉଛି ନା, ସେମିତି ବ୍ୟାଡ୍ ହ୍ୟାବିଟ୍ରେ ଯୋଉ ଖୁସି ମିଳୁଛି ନା ଅଳ୍ପ ସମୟ ପାଇଁ, ସେ ଖୁସିରେ ସେ ଭାବୁଛି ନା ମୁଁ ବହୁତ ଖୁସି ଅଛି।